स्वागत करुच्छे आपण को आईसीएस टिप्स रे मु प्रभात। तो देखो आज भिडियो में डिस्कसन करवा आपंकर ओ ट्रिपल एस रो गोटे प्रीवियस ईयर क्वेश्चन को डिस्कसन करवा जोटा कि रोचे आपन जूनियर क्लर्क। तो आपंकर जो जूनियर क्लर्क एग्जाम है 2015 है 2017 है 2019 एग्जाम है। तो आम कौन करवा कि ये तीन वर्ष प्रीवियस ईयर क्वेश्चन को सब डिस्कसन करवा ता सहित आपंकर आर आई एग्जाम एल आई एग्जाम आपंकर ग्रुप सी एग्जाम ये जो रहले कि आप 6टा एग्जाम पेपर डिटेल्स क्वेश्चन पेपर को आनालीस करवा खाली आपंकर जिके को नुह आपंकर मैथ रो कंप्यूटर रो ओडिया रो। तो ऑलरेडी ओडिया रो मो सारी देछि आपंकर गोटे माराथन क्लास रे। तो वान्स तक टे विजिट कर तो आपंक हेल्पफुल रहिबो आई बटन उपर यार लिंक आपको देखा को मिल जाव। तो डेरी नक चलो आज भिडियो आम जीएस रो फास्ट सेक्शन को डिस्कसन करवा। तो फास्ट क्वेश्चन आपंकर ओडिशा जिके रिलेटेड रही। तो ओडिशा जिके रे क्वेश्चन टे कौन देखते देखो शारदा दास द ग्रेटेस्ट ओडिया पोएट फ्लोरिस्ट इन द कोर्ट ऑफ डैश। तो जो रहले कि महान ओडिया कवि आप शारदा दास रहिले कहा राजदरबार ख्याति अर्जन करते क्वेश्चन देखा। तो शारदा दास कहा राजदरबार थे कपिलेन्द्र देव राजदरबार थे ऑप्शन बी है राइट आंसर। आम जगार प्रताप रुद्र देव विषय जी डिस्कसन करवा आप गोटे क्वेश्चन देखा मिलता है जो रही कि आपंकर चैतन्य चैतन्य कहा शासन समय रे ओडिशा को विजिट करते ये क्वेश्चन आपंकर बहुबार देखा मिलूँ है ना ताको टिके आपण माने प्रैक्टिस करके जाइथिबे देखिके जाइथिबे आउ भी आपणको जदि क्वेश्चन बुलेके आसी कि शारदा दासकर वास्तवरे ना कोन थिला सिद्धेश्वर आपणकर फरीडा थिला। तो ए जगार आहुरी भी गोटे क्वेश्चन आसी पारे कि शारदा दासकर इम्पोर्टेंट इम्पोर्टेंट बुक कोन अछि जोडा कि से लिखिछन्ति महाभारत लिखिछन्ति बाल्मीकि रामायण लिखिछन्ति चंडी पुराण लिखिछन्ति। आपणको क्वेश्चन आसी पारे बुक एंड ऑथर रिलेटेड निम्नलिखित मध्यर आपण चंडी पुराण किए लिखिछन्ति ये क्वेश्चन आपणको आसी पारे अपकमिंग एग्जाम रे। तो शारदा दास आप कौन कौन लिखिले ना आपंकर ओडिया रे आपंकर महाभारत लिखिले वाल्मीकि रामायण लिखिले ता सहित आपंकर कौन लिखिले ना चंडी पुराण लिखिले हला हाँ कोटी आपण माने मने रखिथिबे। एहा पर देखियो कि आपंकर नेक्स्ट क्वेश्चन। तो नेक्स्ट क्वेश्चन कोन दे देखंतु ना व्हिच ऑफ द फॉलोइंग स्टेटमेंट इज नॉट ट्रू अबाउट लिवर। तो लिवर रिलेटेड बा यकृत रिलेटेड निम्नलिखित मध्यरो को स्टेटमेंट आपंकर ठीक नुहे। तो देखंतु ए जगह देखिए इट इज ब्लैक इन कलर। तो जकृतर कलर बा लिभर कलर जगह कला देखिए इट इज द लार्जेस्ट ग्लांड इन आवर बॉडी। तो यही आप गोटे जनरल साइंस गोटे क्वेश्चन ये आप इंपोर्टेंट मान रखु गोटे गोटे एग्जाम क्वेश्चन देखा मिलता है साधारण ओटीटी एग्जाम और सीटीटी एग्जाम क्वेश्चन देखा मिलता है कि आपंकर लार्जेस्ट ग्लांड बॉडी सब कौटा जोटा कि रोचे कि आप लिभर रोचे आप गोटे सर्ट क्वेश्चन एग्जाम आसी था इट हेल्प्स इन डाइजेस्टिंग फूड तपर इट वेट अबाउट 40 to 60 आउंस। तो देखो ए जगह 40 to 60 आउंस आपको कि कैसे पाउंड हिसाब नियर अबाउट 3 pounds ये आपंकर भी आपको आपने मन रखिथे। तो कितु ये एक्चुअली ब्लैक कलर नुहे। तो यहाँ हूँ आप कलर कौन ना रेडिश ब्राउन मन रखु जकृतर जो कलर टी रही कौन आप रेडिश ब्राउन आपको सब आपने मन रखु जकृत रिलेटेड आम जगह कौन पाइल आज किसी एक्सट्रा इनफर्मेसन पारे तापर देखे कि आपंकर नेक्स्ट क्वेश्चन। तो नेक्स्ट क्वेश्चन कौन देखिए देखते व्हिच ऑफ द फॉलोइंग सीरीज ऑफ कंट्री इन द वर्ल्ड हैज बीन अरेंज्ड इन द सीक्वेंस ऑफ अ स्मॉलर टू बिगर इन टर्म ऑफ अ जियोग्राफिकल एरिया। तो जियोग्राफिकल एरिया अनुसार आपको कौन करा पड़ो कि कंट्री मान को सानर बड़ क्रम सजाई लिखे। तो सबुठ लार्जेस्ट कंट्री रोच किए आप रुषिया रहा किए रहा आप रुषिया रहा किए रोच आप दुई रोच कानाडा तापर तीन रोच किए आप यूएसए रोचे चार किए रोच आप चाइना रोचे पांच आपंकर किए रोच ब्राजिल रोचे ब्राजिल रोच छे रहा ऑस्ट्रेलिया रहा सात किए रहा आप इंडिया रहा आठ किए रहा आप आर्जेंटीना रहा है किए रहा आप आर्जेंटीना रहा। तो सानर बड़ क्रम आपको सजेबी लिखा पड़ो। तो ए जगह जो ऑप्शन देखिए इंडिया रहा इंडिया ठीक अच्छे तापर ऑस्ट्रेलिया अच्छी तापर ठीक अच्छे तापर आप यूएस अच्छी मैंने ये तीन जन आप गोटे असाइनिंग ऑर्डर अच्छा तेल ऑप्शन ए ये मोर राइट आंसर। कि देखो ए जगह देखिए आप ब्राजिल तापर ऑस्ट्रेलिया तापर आर्जेंटीना ये ब्राजिल ऑस्ट्रेलिया आर्जेंटीना ता मैंने ये बड़ रु सान क्रम आप यूनाइटेड स्टेट देखिए चाइना देखिए इंडिया देखिए एम भी होती कौन बड़ रु सान क्रमे
ଏଇ ଜାଗା ଦେଇ ଦେଖନ୍ତୁ, କାନାଡ଼ା, ଚାଇନା ଆଉ ଇଣ୍ଡିଆ। କାନାଡ଼ା ସବୁଠୁ ରହିଲା ଆପଣଙ୍କ 2 ନମ୍ବରରେ, 4 ନମ୍ବରରେ ଆପଣଙ୍କର ଚାଇନା ରହିଲା, ଇଣ୍ଡିଆ ଆପଣଙ୍କ 7 ନମ୍ବର ରହିଲା। ତାମାନେ ଇଏ ମାନେ ବି କ'ଣ ରହିଲେ, ବଡ଼ରୁ ସାନ କ୍ରମେ ରହିଲେ। କେବଳ ଆପଣଙ୍କର ଅପସନ୍ ଏ କ'ଣ ରହିଛି, ସାନରୁ ବଡ଼ କ୍ରମେ ରହିଛି, ଆକୁ ଆପଣମାନେ ଅପସନ୍ ଏଲିମିନେଟ୍ କରିକି ବି କରିପାରିବେ। ତ ଆମେ ଜାଣିଲେ କି ଏ ଜାଗା ଦେଇଛି ଆପଣଙ୍କର ସାନରୁ ବଡ଼ କ୍ରମେ, ଆମେ ଜାଣିଲେ କି ଇଣ୍ଡିଆ ଆମର ଆସୁଛି 7 ନମ୍ବର, ତା ମାନେ ଏଇ ଯେଉଁ ୟୁନାଇଟେଡ୍ ଆଉ ଆପଣଙ୍କର ଚାଇନା, ଆଠାରୁ ତ କ'ଣ ହେବା କଥା, ବଡ଼ ହେବା କଥା। ତାହେଲେ ଇଏ ସିରିଜ ଅନୁସାରେ ଆମେ କ'ଣ ହେଲା, ଇଏ ଦୁଇଟାକୁ କାଟିଦେଲେ। ସିମିଲାରଲି ଆର୍ଜେଣ୍ଟିନାକୁ କାଟିଦେଲେ, ତ ଆପଣଙ୍କ ରାଇଟ୍ ଆନ୍ସର କି ହେଇଗଲା, ଅପସନ୍ ଏ ହେଇଗଲା ଆପଣଙ୍କ ରାଇଟ୍ ଆନ୍ସର। ଏହା ପରେ ଦେଖିବେ କି ଆପଣଙ୍କର ନେକ୍ସଟ କୋଶ୍ଚିନ୍, ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ଟିକେ ଗୋଟେ, ହ୍ୱିଚ୍ ଅଫ୍ ଦ ଫଲୋଇଂ ଦେଖନ୍ତୁ, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଭେଣ୍ଟ ଡିଡ୍ ନଟ୍ ଅକର୍ ଇନ୍ ଦ ଇଣ୍ଡିଆ ହିଷ୍ଟ୍ରି 1930 ମସିହା। ତ 1930 ମସିହାରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଭାରତୀୟ ଐତିହାସିକ ଘଟଣାଟି ଘଟି ନଥିଲା, ଭାରତୀୟ ଐତିହାସିକ ବିଷୟରେ ଦେଇଛି। ତ ଆପଣଙ୍କ ଦେଖନ୍ତୁ, ଦାଣ୍ଡି ମାର୍ଚ୍ଚ ଆପଣଙ୍କର 1930 ମାର୍ଚ୍ଚ 12 ଆରମ୍ଭ ହେଇଥିଲା, ଏବଂ ଯେଉଁ ରହିଲା କି ଆପଣଙ୍କର ଆଇନ ଅମାନ୍ୟ ଆନ୍ଦୋଳନ ଯେଉଁ କେବେ ହେଇଥିଲା, ଭଙ୍ଗ ହେଇଥିଲା, ଯେଉଁଟାକି 16 ଏପ୍ରିଲ ହେଇଥିଲା, ଏ ସରି 6 ଏପ୍ରିଲ ହେଇଥିଲା, ଟିକେ ଭୁଲ କହିଥିଲି, ଏଇଟା ହେଉଛି ଆପଣ 6 ଏପ୍ରିଲରେ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ଥିଲା, ସେଇ 1930 ମସିହାରେ ଫାର୍ଷ୍ଟ ରାଉଣ୍ଡ ଟେବୁଲ ବୈଠକ ବି ହେଇଥିଲା, ବୁଝିଲା କି ନାହିଁ। ତ ଏ ଜାଗାରେ କ'ଣ ଗୋଟେ କୋଶ୍ଚିନ୍ ଆସିଥାଏ କି ଯେଉଁ ରାଉଣ୍ଡ ରାଉଣ୍ଡ ଟେବୁଲ ବୈଠକ ହେଇଥିଲା, ତ ସବୁ ରାଉଣ୍ଡ ଟେବୁଲ ବୈଠକରେ ନିମ୍ନଲିଖିତ ମଧ୍ୟରୁ ଇଣ୍ଡିଆର କିଏ ଯୋଗ ଦେଇଥିଲେ, ଇଏ ଗୋଟେ କୋଶ୍ଚିନ୍ ଆପଣଙ୍କ ଏକ୍ସାମରେ ଆସିଥାଏ, ବି ଆର୍ ଆମ୍ବେଦକର ଦେଇଥିଲେ, ଏଇଟା ମନେ ରଖିଥିବେ। ତ ଏମାନଙ୍କ ମଧ୍ୟରୁ ଅପସନ୍ ଡି ହେଇଯିବ, କୌଣସି ନୁହେଁ, କାରଣ ଆପଣଙ୍କର ଦାଣ୍ଡି ମାର୍ଚ୍ଚ ହେଇଥିଲା, ତାପରେ ଆଇନ ମାନ୍ୟ ଆନ୍ଦୋଳନ ହେଇଥିଲା, ତାପରେ ସେଠୁ ଆପଣଙ୍କ କ'ଣ ହେଇଥିଲା, ଗୋଲ ଟେବୁଲ ବୈଠକ ମଧ୍ୟ ହେଇଥିଲା। ତ ଏ ତିନିଟା ଯାକ ହେଇଥିଲା, ତାହେଲେ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ଏହାପରେ ଦେଖିବେ କି ଆପଣଙ୍କର ନେକ୍ସଟ କୋଶ୍ଚିନ୍, ହୁର୍ ରୋଡ୍ ହ୍ୱାଟ୍ ଏଭର୍ ୟୁ ଡୁ ୱିଲ୍ ବି ସିଗ୍ନିଫିକାଣ୍ଟ, ଦେଖନ୍ତୁ ହ୍ୱାଟ୍ ଏଭର୍ ୟୁ ଡୁ ୱିଲ୍ ବି ସିଗ୍ନିଫିକାଣ୍ଟ, ବଟ୍ ଇଟ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ ଦ୍ୟାଟ୍ ୟୁ ଡୁ ଇଟ୍। ଦେଖନ୍ତୁ କ'ଣ କହୁଛି ଆପଣଙ୍କ ଷ୍ଟେଟମେଣ୍ଟ, ତୁମେ ଯାହା କର ତା ନଗଣ୍ୟ, କିନ୍ତୁ ଏହା ଗୁରୁତ୍ୱପୂର୍ଣ୍ଣ ଯେ ତୁମେ ତାହା କର। ଏହି ଉକ୍ତିଟି କାହାର ଲେଖା, ଯେଉଁଟାକି ରହୁଛି ଆପଣଙ୍କର ମହାତ୍ମା ଗାନ୍ଧୀଙ୍କର, ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ଏହାପରେ ଦେଖିବେ କି ଆପଣଙ୍କର ନେକ୍ସଟ କୋଶ୍ଚିନ୍, ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେ ରିଲେଟେଡ୍ କୋଶ୍ଚିନ୍ ଦେଇଛି, ହ୍ୱେନ୍ ଇଜ୍ ଦ ଇଣ୍ଟରନ୍ୟାସନାଲ ଓମେନ୍ ଡେ ଇଜ୍ ଅବଜର୍ଭ। ତ ଇଣ୍ଟରନ୍ୟାସନାଲ ଓମେନ୍ ଡେ ଆପଣଙ୍କର କେବେ ପାଳନ କରାଯାଏ, ତ ପାଳନ କରାଯାଇଥାଏ କେବେ, 8 ମାର୍ଚ୍ଚରେ ପାଳନ କରାଯାଇଥାଏ, ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ଏହାପରେ ଦେଖିବେ କି ଆପଣଙ୍କର ନେକ୍ସଟ କୋଶ୍ଚିନ୍, ତ ନେକ୍ସଟ କୋଶ୍ଚିନ୍ ଦେଇଛି କ'ଣ ଆପଣଙ୍କର ଓଡ଼ିଶା ଜିକେ ରିଲେଟେଡ୍, ଓଡ଼ିଶାର ରିଭର୍ ସିଷ୍ଟମ ଉପରେ ଦେଇଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ରିଭର୍ ଇନ୍ ଓଡ଼ିଶା ଇଜ୍ ଇଷ୍ଟ ଫ୍ଲୋଇଂ। ତ ନିମ୍ନୋକ୍ତ ମଧ୍ୟରୁ ଆପଣଙ୍କର କେଉଁ ରିଭର୍ଟି ଇଷ୍ଟ ଫ୍ଲୋଇଂ ରିଭର୍ ରହିଛି, ସେଇଟା ଆପଣଙ୍କୁ ଦର୍ଶିବାକୁ ପଡ଼ିବ। ଏ ଜାଗାରେ ମୁଁ ଆପଣଙ୍କୁ ଛୋଟିଆ ଇନଫର୍ମେସନ୍ ଦେବି, ତ ଅଲରେଡି ଓଡ଼ିଶା ଜିକେର ମୁଁ ଗୋଟେ ଜବରଦସ୍ତ ଭିଡ଼ିଓ ବନେଇକି ରଖିଛି ରିସେଣ୍ଟଲି, ଏବଂ ସେଥିରେ ଆପଣଙ୍କର ବହୁତ ଭଲ ସପୋର୍ଟ ମଧ୍ୟ ରହିଛି। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ସୁଦ୍ଧା ଓଡ଼ିଶା ଜିକେର ସେ ଭିଡ଼ିଓକୁ ଦେଖିନାହାନ୍ତି, ଆଇ ବଟନ୍ ପରେ ଏହାର ଲିଙ୍କ୍ ଅଛି, ୱାନ୍ସ ଭିଜିଟ୍ କରି ଦେଖିନିଅନ୍ତୁ, ଆପଣଙ୍କ ପାଇଁ ହିଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ନିମ୍ନଲିଖିତ ମଧ୍ୟରୁ ଆପଣଙ୍କ କେଉଁ ରିଭର୍ଟି ଇଷ୍ଟ ଫ୍ଲୋଇଂ ରିଭର୍ ହେଉଛି, ନା ନାଗାବଳୀ, ଅପସନ୍ ବି ହେଇଛି ରାଇଟ୍ ଆନ୍ସର। ନାଗାବଳୀ କେଉଁଠି ଆପଣଙ୍କର ରାଇଜ୍ ହେଉଛି, ନା ନାଗାବଳୀ ଆପଣଙ୍କ ଆରାଇଜ୍ ରହୁଛି କେଉଁଠି, ଆପଣଙ୍କର କଳାହାଣ୍ଡି ରହୁଛି, କଳାହାଣ୍ଡିରୁ ଦେଇକି ଆପଣଙ୍କର ରାୟଗଡ଼ା ଯାଉଛି, ରାୟଗଡ଼ାରୁ ଆପଣଙ୍କର ଆନ୍ଧ୍ରପ୍ରଦେଶ ଯାଉଛି, ଆନ୍ଧ୍ରପ୍ରଦେଶରୁ ଆପଣଙ୍କର ଦେବବଙ୍ଗାଲରେ ମିଶି ଯାଉଛି। ତ ଅପସନ୍ ବି ହେଇଛି ଏହାର ରାଇଟ୍ ଆନ୍ସର। ଦେଖିବେ କି ଆପଣଙ୍କର ନେକ୍ସଟ କୋଶ୍ଚିନ୍, ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, କିଏ କ'ଣ ଆପଣଙ୍କର ଡିସ୍କଭର କରିଥିଲେ, କେତେ ମସିହା ଡିସ୍କଭର କରିଥିଲେ, ଏବଂ କେଉଁ ସାଇଣ୍ଟିଫିକ ଆପଣଙ୍କ ଡିସ୍କଭର କରିଥିଲେ, ତ ସେ ରିଲେଟେଡ୍ କୋଶ୍ଚିନ୍ଟି ଦେଇଛି, ଏବଂ ଏଇଟା ଆପଣଙ୍କର ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏ ଟାଇପ୍ର କୋଶ୍ଚିନ୍ ବି ଆପଣଙ୍କୁ ଏକ୍ସାମ୍ରେ ଦେଖିବାକୁ ମିଳିପାରେ। ହେଲା, ଦେଖନ୍ତୁ ଫାର୍ଷ୍ଟ ଦେଇଛି କ'ଣ, ଆଇଲ୍ୟାଣ୍ଡ ଅଫ୍ ତାସମାନିଆ ଆଉ ନ୍ୟୁଜିଲାଣ୍ଡ, ୟାକୁ କିଏ ଆପଣଙ୍କର ଡିସ୍କଭର କରିଥିଲେ, ତାସମାନ କରିଥିଲେ, ତାଙ୍କ ନାଁ ଅନୁସାରେ ଏଇଟା ଆପଣଙ୍କର ତାସମାନିଆ ହେଇଛି। ତ 1642 ମସିହା ଏଇଟା ଆପଣଙ୍କର ବିଲକୁଲ ଠିକ୍ ରହିଛି। ତାପରେ ଗୋଟେ ଦେଖନ୍ତୁ କି ନେକ୍ସଟ ଦେଇଛି ଗୋଟେ ଜିନିଷ, ଭାସ୍କୋଡ ଗାମ। ତ ଭାସ୍କୋଡ ଗାମ ଆପଣ କ'ଣ କରିଥିଲେ, ନା ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ତ ଏ ଜାଗା ଦେଇଛି କ'ଣ, କେପ୍ ଅଫ୍ ଗୁଡ୍ ହୋପ୍ ଦେଇଛି, ତ ଏଇଟା ତ ଆପଣଙ୍କର ନୁହେଁ, କାଟି ଦିଅନ୍ତୁ। ତାହେଲେ ଅପସନ୍ ଟୁ ହେଇଯିବ ମୋର ରାଇଟ୍ ଆନ୍ସର। ତାପରେ ଦେଖିବେ କି ଆପଣଙ୍କର ସାଉଥ୍ ପୋଲ ଆପଣଙ୍କର ଏଇଟା ବିଲକୁଲ ଠିକ୍ ଅଛି, 1911 ମସିହାରେ। ସୁଏଜ୍ କେନାଲ ଆପଣଙ୍କର ଦେଖନ୍ତୁ, ଏହାର ଯେଉଁ କନଷ୍ଟ୍ରକ୍ସନ୍ କାମ କିଏ କରିଥିଲେ ଆପଣଙ୍କର, ସେଇଟା ବି ଆପଣଙ୍କର ଏଇଟା ହେଉଛି କ'ଣ, ଆପଣଙ୍କର ଫର୍ଡିନାଣ୍ଡ ଡେ ଲାସ୍ପେନ୍। ତ କେତେ ମସିହାରେ, 1869 ମସିହାରେ। ଏବଂ ଆପଣଙ୍କର ସୋଲାର ସିଷ୍ଟମ କିଏ, ଗ୍ୟାଲିଲିଓ। ତ ଇଏ ବି ଆପଣଙ୍କର ଠିକ୍ ରହିଛି। ତ ରାଇଟ୍ ଆନ୍ସର କେଉଁଟା ହେଇଛି, ଅପସନ୍ ଟୁ ହେଇଯିବ ଏହାର ରାଇଟ୍ ଆନ୍ସର। ହେଲା, ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ଆଉ ଗୋଟେ କୋଶ୍ଚିନ୍ ବି ଆପଣଙ୍କୁ ଦେଖିବାକୁ ମିଳିପାରେ ଆପଣଙ୍କ ସୁଏଜ୍ କେନାଲ ରିଲେଟେଡ୍, ତ ସେଇଟା ଆପଣଙ୍କର କେଉଁ କେଉଁ ସି ଭିତରେ ରହୁଛି, ନା ମେଡିଟେରିଆନ୍ ସି ଆଉ ଆପଣଙ୍କ ରେଡ୍ ସି ଭିତରେ ରହୁଛି। ଏ ଜାଗାରେ ଆସିବ କି କେପ୍ ଅଫ୍ ଗୁଡ୍ ହୋପ୍,
ଏହାର ଯେଉଁ ସାଇଣ୍ଟିଫିକ୍ କିଆକୁ ଡିସ୍କଭର କରିଥିଲେ ବାର୍ତୁଲୋମିଓ ଡିଆଜ୍, ବାର୍ତୁଲୋମିଓ ଡିଆଜ୍, ବାର୍ତୁଲୋମିଓ ଡିଆଜ୍ ଡିଆଜ୍ ବାର୍ତୁଲୋମିଓ ଡିଆଜ୍ କେପ୍ ଅଫ୍ ଗୁଡ଼। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ଯୋଗାଫଲ ଦ ହାଇଷ୍ଟ ୱାଟରଫଲ ଅଫ୍ ଏସିଆ ଆର୍ ଲୋକେଟେଡ୍ ଇନ୍ ଡ୍ୟାସ୍। ତ ଏଇ ଯେଉଁ ରହିଲା କି ଆପଣଙ୍କ ଯୋଗାଫଲ ରହିଲା ଆପଣଙ୍କ ସେଇଟା ହେଉଛି ଏସିଆର ହାଏଷ୍ଟ ୱାଟରଫଲ, ତ ସେଇଟା ଆପଣଙ୍କର କେଉଁଠି ରହୁଛି, ଗୁଜୁରାଟରେ, କର୍ଣ୍ଣାଟକରେ, ଆଫଗାନିସ୍ତାନରେ, ଚାଇନାରେ? ତ ଏଇଟା ଆପଣଙ୍କର ଇଣ୍ଡିଆରେ ରହୁଛି। ଇଣ୍ଡିଆର କେଉଁଠି? କର୍ଣ୍ଣାଟକରେ ରହୁଛି, ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ତ ଏଇନା ତ କର୍ଣ୍ଣାଟକ ପୁରା ମାନେ କ'ଣ ତଗଡ଼ା ଲେବୁଲର ସିଚୁଏସନ୍ ଅଛି ତାର ଯେଉଁ ସିଏମ୍ କ୍ୟାଣ୍ଡିଡେଟ୍କୁ ନେଇକି। ତ ଅପକମିଂ ଆପଣଙ୍କର ଓଡବ୍ଲ୍ୟୁସି ଯେଉଁ ଏକ୍ସାମ୍ ଆସିପାରେ, ତ ସେଥିରେ ଗୋଟେ କୋଶ୍ଚିନ୍ ଆସିପାରେ କି କର୍ଣ୍ଣାଟକର ସିଏମ୍ କିଏ ଅଛନ୍ତି, କାରଣ ଓଡବ୍ଲ୍ୟୁସି ଆପଣଙ୍କୁ ବେଶିକ କୋଶ୍ଚିନ୍ ଗୋଟେ ଗୋଟେ କରେଣ୍ଟ ଆଫେୟାର ପଚାରୁଛି ଯେଉଁଟାକି ଆପଣ ସେଥିରେ କନଫ୍ୟୁଜ୍ ହେଇଯାଉଛନ୍ତି। ତ ଏସବୁ ଛୋଟ ଛୋଟ ଜିନିଷକୁ ଆପଣମାନେ ଟିକେ ଫୋକସ୍ କରିଯିବେ, ତ ଏକ୍ସାମ୍ରେ ଆପଣମାନେ ବହୁତ ଭଲ ସ୍କୋର କରିକି ଆସିବେ। ତ ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ, କର୍ଣ୍ଣାଟକ ହେଇଯିବ। ଓକେ, ଯଦି ଆମେ ୱାଟରଫଲ କଥା କହୁଛେ, ତ ଓଡ଼ିଶାର ଆପଣଙ୍କ ଯେଉଁ ରହିଲା କି ହାଏଷ୍ଟ ୱାଟରଫଲ କେଉଁଟା, ବରେଇ ପାଣି ରହୁଛି, ଏଇଟାକୁ ଆପଣମାନେ ମନେ ରଖିଦେବେ। ତାପରେ ଦେଖିବେ କି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, ଗିଭିନ୍ ବିଲୋ ଇଜ୍ ଏ କଲମ୍ ଅଫ୍ ଅ ଟାଉନ୍ ଅର୍ ସିଟି ଆଣ୍ଡ ଆନଦର କଲମ୍ କଣ୍ଟେନିଂ ଦ ଇଣ୍ଡଷ୍ଟ୍ରି ଦେ ଆର୍ ଆସୋସିଏଟେଡ୍ ୱିଥ୍। ଦେଖନ୍ତୁ, ଏ ଜାଗାରେ ଆପଣ ଟାଉନ୍ ଅଫ୍ ସିଟି ଦେଇଛି, ଏ ଜାଗାରେ ଆପଣଙ୍କ ଇଣ୍ଡଷ୍ଟ୍ରି ଦେଇଛି, ତ କେଉଁ ଟାଉନ୍ରେ ଆପଣ କେଉଁ ଇଣ୍ଡଷ୍ଟ୍ରି ରହିଛି ସେଇଟାକୁ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତ ଆଖି ମୁଜିକି ଆପଣଙ୍କୁ ଏ ଜାଗା ଦେଖନ୍ତୁ କୋଲାର ଗୋଲ୍ଡ ଫିଲ୍ଡ, ତା ମାନେ ଏ ଜାଗାରେ ଯେତେ ବି ଅପସନ୍ ଦେଇଛି ମୋର ତିନି ସାଥିରେ କିଏ ଇଣ୍ଟରଲିଙ୍କ ହବା ଦରକାର, ସେ ଇଣ୍ଟରଲିଙ୍କ ହବା ଦରକାର। ତ ଏ ଜାଗାରେ ମୋର ତିନି ସାଥିରେ ସି ଇଣ୍ଟରଲିଙ୍କ ହେଇକି ଅଛି, କିନ୍ତୁ ଏ ଜାଗା ତିନି ସାଥିରେ ଏ ଅଛି, ଏ ଜାଗା ତିନି ସାଥିରେ ବି ଅଛି, ଏବଂ ଏ ଜାଗା ତିନି ସାଥିରେ ଡି ଅଛି, ତାହେଲେ ମୋର ଆନ୍ସର ଏ ହେଇପାରେ କିମ୍ବା ଆନ୍ସର ବି ହେଇପାରେ। ଏହାପରେ ଆଉ ଗୋଟେ ଦେଖିବା, ଯେଉଁ ରହିଲେ କି ଆପଣଙ୍କର ସି ବିଲ୍ଡିଂ ଯେଉଁ ରହିଲା, ତ ସି ବିଲ୍ଡିଂ ଆପଣ କେଉଁଠୁ ହେଉଛି ନା ବିଶାଖାପାଟଣାରେ, ତା ମାନେ ୱାନ୍ ସେଥିରେ ଆପଣ କିଏ ରହିବ, ବି ରହିବ। ତ ଏ ଜାଗାରେ ଦେଖନ୍ତୁ ୱାନ୍ ସେଥିରେ ବି କେଉଁଠି ରହିଛି ନା ଅପସନ୍ ଡିରେ ରହିଛି, ତା ରାଇଟ୍ ଆନ୍ସର କିଏ ହେଇଛି, ଅପସନ୍ ଡି ହେଇଛି ଏହା ରାଇଟ୍ ଆନ୍ସର। ତାହେଲେ ଓଭରଅଲ୍ ଆମେ କ'ଣ କ'ଣ ପାଇଲେ, ବିଶାଖାପାଟଣା ଆପଣଙ୍କର କ'ଣ ରହୁଛି, ସି ବିଲ୍ଡିଂରେ ରହୁଛି। ଆପଣଙ୍କ ଦେଖନ୍ତୁ ଯେଉଁ ମ୍ୟାଚିଂ ଦ ମିନିଂ, ଯେତେବେଳେ ଆମେ ଆମେ ଯେତେବେଳେ ଛୋଟ ଛୋଟ ଥିଲେ, ଯେତେବେଳେ ଆମକୁ କ୍ଲାସ୍ 4-5ରେ ଦିଆହଉଥିଲା କରିବା ପାଇଁ, ଆମେ କ'ଣ କରୁଥିଲେ, କୋଲାର ଗୋଲ୍ଡ ଫିଲ୍ଡକୁ କୋଲାର ଗୋଲ୍ଡ ଫିଲ୍ଡ ଜଏନ୍ କରିଦେଉଥିଲେ, ତାପରେ ମନେକର କିଛି ଆମେ ଜଏନ୍ କରୁଛେ ଏଇ ଟାଇପ୍ର କରିଦେଉଥିଲେ ନା, ଏମିତି ତ କରୁନଥିଲେ ଆମେ, ଏମିତି ଏମିତି ସବୁ ଇଏ କରୁଥିଲେ। ଦେଖନ୍ତୁ ମୁଁ ଏଇଟା ଆପଣଙ୍କୁ ଗୋଟେ ପ୍ରାକ୍ଟିକାଲ ହିସାବରେ କହୁଛି କି ମୁଁ ଏଇଆ କରୁଛି ବୋଲି କହୁନି, ଆର ଆନ୍ସର ଆକ୍ଚୁଆଲି ଏଇଆ ଭାବିଲେ ମୁଁ କହୁନି, ଏମିତି ଆମେ ମ୍ୟାଚିଂ କରୁଥିଲେ ନା, ତ ଯେଉଁଟାକି ଆମକୁ ଯଦି ବି କିଛି ଭୁଲ ହେଇଥିଲା, ଆକ୍ଚୁଆଲି ଦେଖନ୍ତୁ ମୋ ଗାରଟା ଏଇଠୁ ଏମିତି ଯାଇଛି ଫେରିଆ, ଏଇଠି ହିଁ କନେକ୍ଟେଡ୍ ହେଇଛି। ଏସବୁ ଗୋଟେ ହେଉଛି ମାନେ ମେମୋରେବଲ୍ ମୁମେଣ୍ଟ, ଆଉ ଆପଣମାନେ ଜାଣିଥିବେ କି ଯେଉଁଟାକି ଭାଇରାଲ ହେଇଥିଲା, ଗୋଟେ ମିମ୍ ଭାଇରାଲ ହେଇଥିଲା ନା ଆପଣଙ୍କର, ଏମିତି ଗୋଟେ ପିଲାଟା କ'ଣ କରିଥିଲା, ସବୁକି ଏଇଠି ଜଏଣ୍ଟ କରିଦେଲା, ତାପରେ ଏଇଠୁ ବାହାର କରିଦେଲା ଏପାଟକୁ, ଦେ 5-5 ରାଇଟ୍ ଆନ୍ସର ନା କ'ଣ। ଓକେ, ସେ କଥା ଛାଡ଼ନ୍ତୁ, ଜଷ୍ଟ ଗୋଟେ ଫନି ଟାଇପ୍ର ଥିଲା ଆପଣଙ୍କ ପାଇଁ। ତ ଓଭରଅଲ୍ ଆମେ ଏଇଠୁ କ'ଣ କ'ଣ ଜାଣିଲେ, ଦେଖନ୍ତୁ ଏ ଜାଗାରେ ବିଶାଖାପାଟଣାରେ ଆପଣ କ'ଣ ରହୁଛି, ସେ ବିଲ୍ଡିଂ ରହୁଛି। ବାରଣାସୀରେ କ'ଣ ରହୁଛି, ଆପଣଙ୍କର ଡିଜେଲ ଲୋକୋମୋଟିଭ୍, ଯେଉଁଟାକି ହେଉଛି ରେଳଗାଡ଼ି ତିଆରି କରାଯାଉଛି। ଏ ଜାଗା ରହିଲେ କି ଆପଣଙ୍କର କୋଲାର ଗୋଲ୍ଡ ଫିଲ୍ଡ, କୋଲାର ଗୋଲ୍ଡ ଫିଲ୍ଡ ରହିଲା, କୋଲାରକୁ ଆପଣଙ୍କର ଗୋଲ୍ଡ ଫିଲ୍ଡ KGF, ସିନ୍ଦ୍ରି ଆପଣଙ୍କର ଫର୍ଟିଲାଇଜର ପାଇଁ, ଏବଂ ଅଲିଗଡ଼ ଆପଣଙ୍କର କଲ୍ଟ୍ରି। ତ ଏଇଟା ହେଉଛି ଆପଣଙ୍କର ଓଭରଅଲ୍ ଜିନିଷରେ। ଏହାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, ହ୍ୱିଚ୍ ଅଫ୍ ଦ ଫଲୋଇଂ ଷ୍ଟେଟମେଣ୍ଟ ଆବାଉଟ୍ ରବୀନ୍ଦ୍ରନାଥ ଟାଗୋର ଇଜ୍ ଫଲ୍ସ। ତ ନିମ୍ନଲିଖିତ ମଧ୍ୟରେ ଆପଣଙ୍କର କେଉଁ ଷ୍ଟେଟମେଣ୍ଟଟି ରବୀନ୍ଦ୍ରନାଥ ଟାଗୋରଙ୍କ ପାଇଁ ଫଲ୍ସ ଅଛି? ହି ୱାଜ୍ ଦ ଫାର୍ଷ୍ଟ ଇଣ୍ଡିଆନ୍ ଟୁ ଗେଟ୍ ଦ ନୋବେଲ୍ ପ୍ରାଇଜ୍ ଫର୍ ଲିଟରେଚର୍ ଇନ୍ 1913। ଏଇଟା ବିଲକୁଲ ଠିକ୍ ଅଛି, ରବୀନ୍ଦ୍ରନାଥ ଟାଗୋର ଆପଣଙ୍କର 1913 କ'ଣ ପାଇଥିଲେ, ଲିଟରେଚର୍ ପାଇଁ ନୋବେଲ୍ ପ୍ରାଇଜ୍ ପାଇଥିଲେ। ହି ୱାଜ୍ ଦ ଫାଉଣ୍ଡର ଅଫ୍ ଶାନ୍ତି ନିକେତନ, ଶାନ୍ତି ନିକେତନର ବି ଫାଉଣ୍ଡର ଥିଲେ। ହି ଇଜ୍ ଦ ଅଥର ଅଫ୍ ଗୀତାଞ୍ଜଳି ଗୌରା ଆଣ୍ଡ ପୋଷ୍ଟ ଅଫିସ୍। ତ ଏଇଟା ବି ଠିକ୍ ଅଛି, ଏ ତିନିଟା ଯାକ ଷ୍ଟେଟମେଣ୍ଟ ଆପଣଙ୍କର ବିଲକୁଲ ଠିକ୍ ଅଛି। ତାହେଲେ ରାଇଟ୍ ଆନ୍ସର କ'ଣ ହେଇଯିବ, କୌଣସିଟି ନୁହେଁ, ତାମାନେ ଦେଇଛି ଆପଣ କେଉଁଟା ଆପଣଙ୍କର ଭୁଲ ବେଲେକା, ସେଇଟାକୁ ଆପଣ ଫାଇଣ୍ଡ ଆଉଟ୍ କରିବେ। ତ ନିମ୍ନଲିଖିତ ମଧ୍ୟରୁ କୌଣସି ବି ଷ୍ଟେଟମେଣ୍ଟ ଆପଣଙ୍କର ଭୁଲ ନାହିଁ, କାହାରି ଗାଡ଼ି, ଆପଣଙ୍କର ରବୀନ୍ଦ୍ରନାଥ ଠାକୁରଙ୍କ ଗାଡ଼ି। ଏହାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍, ତ ହୁଇଚ୍ ଅଫ୍ ଦ ଫଲୋଇଂ ପେୟାର୍ସ ଅଫ୍ ଟ୍ରଫି ଆଣ୍ଡ ସ୍ପୋର୍ଟସ୍ ଆସୋସିଏଟେଡ୍ ୱିଥ୍ ଇନ୍କରେକ୍ଟ। ତ ଏ ଜାଗାରେ ଆପଣ ଦେଇଛି କି ରଙ୍ଗାସ୍ୱାମୀ କପ୍, ଏଇଟା ଆପଣଙ୍କର ହକି ସାଥିରେ ରିଲେଟେଡ୍ ରହିଛି, ଚାମ୍ପିଅନ୍ସ ଟ୍ରଫି ଆପଣଙ୍କର କ୍ରିକେଟ୍ ସାଥିରେ ରହିଛି, ଅଲିଣ୍ଡ ଟ୍ରଫି ଆପଣଙ୍କର ଲନ୍ ଟେନିସ୍ ସାଥିରେ ରହିଛି, କିନ୍ତୁ ଏଇ ଜାଗାରେ ଯେଉଁ ରହିଲେ କି ଆପଣଙ୍କ ଡୁରାଣ୍ଡା କପ୍, ଡୁରାଣ୍ଡା କପ୍ ଆକ୍ଚୁଆଲି କାହା ସାଥିରେ ଇଣ୍ଟରଲିଙ୍କ, ଫୁଟବଲ୍ ସାଥିରେ, ନଟ୍ କି ଆପଣଙ୍କର ଟେବୁଲ୍ ଟେନିସ୍ ସାଥିରେ। ତ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ତାହେଲେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, ନା ସିମ୍ଲା ଏଗ୍ରିମେଣ୍ଟ ରିଲେଟେଡ୍ ଦେଇଛି,
The Simla Agreement between the Prime Minister of India and Pakistan was signed on that. The Simla Agreement आपनकर केबे हेतिला ना 1972 मसे 2nd जुलाई रहितिला तो ऑप्शन ए हिच वेर राइट आंसर. एहा पर देखियो कि आपनकर नेक्स्ट क्वेश्चन तो नेक्स्ट क्वेश्चन कोन दे देखंतु. Pick out the incorrect pair of important years and the event that occur in the form of the following. तो ए जगह देछि कि आपनकर को इयर रे को घटना घटितिला तार रिलेटेड कोडा भूल रहिछि इनकरेक्ट पेयर को आपन माने फाइंड आउट करिवे. तो ये जगह फास्ट ऑप्शन ही मतलब भूल देखा जाऊँ जोटा कि रोचे आप इंडियन कांग्रेस रो जो आप वार थी तो इंडियान कांग्रेस आप गठन होता है आपंकर इंडियान कांग्रेस आप गठन होता ना 1885 मसीह रहता तो ये जगह देखिए आप 1815 मसीह तो ये आप सुंदर भाव कौन हो भूल हो जाए. तापर देखो आप थर्ड जनरल जो रही कि आप इलेक्शन होता इंडिया के कहतु थर्ड जनरल इलेक्शन आप ना आप 1962 मसीह ये भी आप बिल्कुल ठीक रही तो एथेरे भी आप इंडियन कांग्रेस कौन करता विन करतापर नेक्स्ट देखिए आप 1965 मसीह तो ये आप इंडो आउ पाकिस्तान वार्क होता जोटा कि रणफ कच्छ ठारे ये आप ठीक अच्छे इंडो पाकिस्तान वार्क होता बांग्लादेश इंडिपेंडेंट होता ये भी आप ठीक रही है भूल रहा कौटा ना ऑप्शन ए होगा तार मैंने सीरीयल नंबर ए के ही आप कौन रही है भूल रही तो ऑप्शन ए हो रहा राइट आंसर. तापर देखिए कि आप जनरल साइंस रोटे क्वेश्चन तो जनरल साइंस क्वेश्चन कौन दे जगह कि एलिसा टेस्ट जो रहा तो इज आसोसीएटेड विथ डैश तो एलिसा टेस्ट क्या आसोसीएटेड रही तो एलिसा टेस्ट आप साधारण एच आई भी कर तो एच आई भी आप राइट आंसर कौन हो आप एड्स होने ऑप्शन सी हो राइट आंसर. ये जगह देखिए कि आप जो रहा कि नेक्स्ट कोड देखा कि कौ भाइरस द्वारा कौन होता है कि बर्ड फ्लू क्या द्वारा होता है एच जो रहा कि H5N1 भाइरस द्वारा होता है तापर स्वाइन फ्लूटा क्या द्वारा होता है H1N1 द्वारा होता है यहाँ को आप मन रखि है देखिए नेक्स्ट क्वेश्चन आउ गोटे क्वेश्चन ये जगह मुझे जस्ट कमेंट कमेंट वर्क हिसाब से पचारे कि कोविड देखो एलिसा टेस्ट आप आसोसीएटेड होती क्या एड्स सेमती आपड कौ टेस्ट कराए तारे आंसर कमेंट बक्स जनातु. तापर नेक्स्ट क्वेश्चन देखिए कौन आप बायोगैस कंटेन ए मिक्सर अफ डैश तो बायोगैस आप कंटेन कर रखी है ये जगह देखिए आप मिथेन कार्बन डाइऑक्साइड मिथेन कार्बन डाइऑक्साइड मिथेन आप जगह 45% ये जगह 45% ये जगह 45% 55% ये जगह देखिए मिथेन आउ नाइट्रोजेन तो बायोमास गैस जो रोचे एक्चुअली क्या क्या नहीं कनसीस्ट रोचे ना आप मिथेन को लेकिन रोचे तापर आप कार्बन डाइऑक्साइड तो मिथेन आउ कार्बन डाइऑक्साइड ये दुटा हूँ तार मेजर कंपोनेंट यहाँ पर किसी आप नाइट्रोजन भी रोचे ता सहित भी आप किए रोचे ना आप हाइड्रोजन रोचे तो मिथेन अप्रोक्सीमेट आप 60% रोचे कार्बन डाइऑक्साइड आप 25 टू आप 35% पाखापाखि रोच 25 to 40% रोचे नाइट्रोजेन आप 10% रोचे और हाइड्रोजेन आप 0.01% रोचे तो ये हूँ कंपोजिशन जो बायोगैस रो तो यार राइट आंसर कौन हो नन अभव तो ऑप्शन डी हो राइट आंसर. यहाँ पर देखिए कि आप नेक्स्ट क्वेश्चन तो नेक्स्ट क्वेश्चन कौन देखो द ओडिया राइटर डॉक्टर गोपीनाथ महांती गट ज्ञानपीठ अवार्ड इन 1973 फॉर हिज डैश तो देखो ये जो गोपीनाथ महांती रिलेटेड बहुत थर क्वेश्चन भी रिपीट रही देखिए कि गोपीनाथ महांती आप कौन से जो रही कि ज्ञानपीठ अवार्ड पाई क्वेश्चन आसपे कि ज्ञानपीठ अवार्ड के 1973 मसीह कौ लेखापाई देखकर ना माटी मटाल पाई ऑप्शन ए हिचर राइट आंसर एवं जदि आसा कि साहित्य एकेडमी अवार्ड क्या पाई अमृत संतान पर देखिए कि नेक्स्ट क्वेश्चन तो हुई ऑफ द फॉलोइंग इज नॉट ए क्लासिकल डांस ऑफ इंडिया तो इंडिया निम्नतम आप क्लासिकल डांस कौटा नुहे तो इंडिया आप कतेटा क्लासिकल डांस रही है 8टा क्लासिकल डांस रही है तो देखो जो किए रहा है गोटे हूँ ओडिसी ओडिसी हूँ कह ओडिसी रहा आप मणिपुर रहा कह रहा मणिपुर रहा शास्त्रीय शास्त्रीय कह रहा आसाम क्लासिकल डांस शास्त्रीय हूँ कह रहा आसाम तापर आप आसला कुचिपुड़ी तापर शास्त्रीय पर कि आसला कुचिपुड़ी तो कुचिपुड़ी हूँ कह रहा ना आंध्र प्रदेश कुचिपुड़ी पर गोटे आसला आप कथक देखो कथक अलग कथकली भी अलग कथक हूँ कह रहा उत्तर प्रदेश किंतु कथकली हूँ कह रहा कली आसला मानने केरला को आसला कथकली हूँ कह रहा केरला केरला आउ गोटे भी क्लासिकल डांस रही मोहिनी आटम मोहिनी आटम आउ भारतनाट्यम रोच कह तमिलनाडु ताले आप किए किए भारतनाट्यम कथकली मोहिनी आटम कथक कुचिपुड़ी शास्त्रीय
ଓଡ଼ିଶୀ ମଣିପୁର ଇଏ ଆଠଟି ରହୁଛି ଆପଣ କ'ଣ କ୍ଲାସିକାଲ ଡ୍ୟାନ୍ସ। ତ ଏମାନଙ୍କ ମଧ୍ୟରୁ ଦାଣ୍ଡିଆ ହେଇଯିବ ରାଇଟ୍ ଆନ୍ସର। ତ ଦାଣ୍ଡିଆ ଆପଣ ଗୋଟେ କ୍ଲାସିକାଲ ଡ୍ୟାନ୍ସ ନୁହେଁ। ଦେଖନ୍ତୁ କ୍ଲାସିକାଲ ଡ୍ୟାନ୍ସ ରିଲେଟେଡ୍ ଅଲରେଡି ମୁଁ ଗୋଟେ ଭିଡ଼ିଓ ବନେଇକି ରଖିଛି, ଯଦି ଆପଣମାନେ ଦେଖିନାହାନ୍ତି ଆଇ ବଟନ୍ରେ ଏହା ଲିଙ୍କ ମିଳିଯିବ, ୱାନ୍ସ ଭିଜିଟ୍ କରି ଦେଖି ନିଅନ୍ତୁ। ଏହା ପରେ ଦେଖିକି ଆପଣଙ୍କର ନେକ୍ସଟ କୋଶ୍ଚିନ୍, ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, ହୁଇଚ୍ ଅଫ୍ ଦ ଫଲୋଇଂ ମୋଷ୍ଟ ଡେନ୍ସଲି ପପୁଲେଟେଡ୍ ଷ୍ଟେଟ୍ ଅଫ୍ ଇଣ୍ଡିଆ। ଦେଖନ୍ତୁ ଏ ଜାଗାରେ ଷ୍ଟେଟ୍ ଦେଇଛି ଏବଂ ଏଇ ଯେଉଁ ଆସ୍ପିରାଣ୍ଟ ଜଣେ କରିଥିବେ କୋଶ୍ଚିନ୍, ଏ ଜାଗାରେ ଦିଲ୍ଲୀ ଚୁଜ୍ କରିଛନ୍ତି, ତ ଦିଲ୍ଲୀ ଆପଣଙ୍କର ବିଲକୁଲ ଭୁଲ ହେଇଯିବ। ତ ଆକର୍ଡିଂ ଟୁ ଅପ୍ସନ୍ ହିସାବରେ ଦେଖିବା ଡେନ୍ସ ପପୁଲେଟେଡ୍ କିଏ ରହୁଛି ଆପଣଙ୍କର ୱେଷ୍ଟ ବେଙ୍ଗଲ, କିନ୍ତୁ ରିସେଣ୍ଟ ଡେନ୍ସ ପପୁଲେଟେଡ୍ କିଏ ହେଇଯାଉଛି ନା ଆପଣଙ୍କର ବିହାର ହେଇଯାଉଛି। ଯଦି ଏଥାନ୍ତି ସବୁଠୁ ଆପଣଙ୍କର ପପୁଲେସନ୍ କେଉଁ ଷ୍ଟେଟ୍ର ଅଧିକା ରହିଛି, ଉତ୍ତରପ୍ରଦେଶ ଦେଇଛି। ଯଦି ଏ ଜାଗା ଷ୍ଟେଟ୍ ଆଉ ୟୁନିଅନ୍ ଟେରିଟୋରିଜ୍ ଦେଇଥାନ୍ତା, ତାହେଲେ ଆପଣଙ୍କ ରାଇଟ୍ ଆନ୍ସର୍ କିଏ ହେଇଥାନ୍ତା, ଦିଲ୍ଲୀ ହେଇଥାନ୍ତା। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍, ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, ନା ଦ ଭୋଟିଂ ଏଜ୍ ଅଫ୍ ଇଣ୍ଡିଆନ୍ ସିଟିଜେନ୍ ୱାଜ୍ ରିଡ୍ୟୁସ୍ ଫ୍ରମ୍ 21 ଟୁ 18 ବାଇ ଡ୍ୟାସ୍ ଆମେଣ୍ଡମେଣ୍ଟ ଆକ୍ଟ। ତ ଯେଉଁ ସାଧାରଣତଃ ଆମର ଭାରତୀୟ ଲୋକଙ୍କର ବର୍ତ୍ତମାନ ହେଉଛି ଭୋଟ ଦେବାର ବୟସ ସୀମା ହେଉଛି କେତେ, ମିନିମମ୍ ହେଉଛି 18 ବର୍ଷ, ତ ଆଗରୁ ସେଇଟା 21 ବର୍ଷ ଥିଲା। ତ ଏଇଟା ଯେଉଁ ସମ୍ବିଧାନ ସଂଶୋଧନ, କେତେତମ ସମ୍ବିଧାନ ସଂଶୋଧନ ବଳରେ 21 ବର୍ଷରୁ 18 ବର୍ଷକୁ ଆମର ଭୋଟିଂ ସମୟ ପିରିୟଡ଼ଟା ଆସିଛି। ତ ଯେଉଁଟାକି ରହୁଛି ଆପଣଙ୍କର 65 ଆମେଣ୍ଡମେଣ୍ଟ, ଯେଉଁଟାକି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ କୋଶ୍ଚିନ୍ ରହିଛି, କାରଣ ଏ କୋଶ୍ଚିନ୍ ବହୁତ ଏକ୍ସାମ୍ରେ ଆସିଛି ଏବଂ ବାରମ୍ବାର ରିପିଟ୍ ମଧ୍ୟ ରହିଛି, ଏବଂ ମାନେ ଯେଉଁ ଇୟର୍ ବି ମନେ ରଖିଥିବେ 1899 ମସିହା। ଏହା ପରେ ଦେଖିକି ଆପଣଙ୍କର ନେକ୍ସଟ କୋଶ୍ଚିନ୍, ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, ଫଲ୍ ଅଫ୍ ଅ ସି ଟେମ୍ପରେଚର୍ ବିଲୋ ଦ ନର୍ମାଲ୍ ଇନ୍ ଏ ସ୍ପେସିଫିକ୍ ଓସେନ୍, ହୁଇଚ୍ ଟର୍ନ୍ସ ହିଟ୍ ୱେଭ୍ ଇନ୍ ଟୁ ଦ କୋଲ୍ଡ ସ୍ପେଲ୍ ଆଣ୍ଡ ଏ ଡ୍ରଟ୍ ଇନ୍ ଟୁ ଦ ଡେଲିଂ ଇଜ୍ କଲ୍ଡ ଡ୍ୟାସ୍। ଦେଖନ୍ତୁ ଅତି ଗରମ ପାଗକୁ ଥଣ୍ଡା ପାଗ ଏବଂ ଅନାବୃଷ୍ଟି ପ୍ରବଳ ବନ୍ୟାରେ ପରିବର୍ତ୍ତନ କରିପାରୁଥିବା ସାଧାରଣ ତାପମାନ ଠାରୁ ପ୍ରଶାନ୍ତ ମହାସାଗର ସାମୁଦ୍ରିକ ତାପମାନ ହ୍ରାସ ଅବସ୍ଥାକୁ କ'ଣ କୁହାଯାଇଥାଏ, ତ କହିବୁ ଲା ଲିଲା କୁହାଯାଇଥାଏ, ଅପସନ୍ ବି ହେଇଛି ଏହାର ରାଇଟ୍ ଆନ୍ସର। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କୋଶ୍ଚିନ୍, ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, ଦ ରିଭର୍ ସିଲାରୁ ଇଜ୍ ଅପର୍ ରିଚେସ୍ ଇଜ୍ କଲ୍ ଡ୍ୟାସ୍। ତ ସିଲାରୁ ନଦୀର ଉପର ପାର୍ଟକୁ ଆମେ କ'ଣ କହୁଛେ, ଉପର ମୁଣ୍ଡକୁ ଆମେ କ'ଣ କହୁଛେ ନା ମାଛ କୁଣ୍ଡ କହୁଛେ, ଅପସନ୍ ବି ହେଇଛି ଏହାର ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖିବେ କି ଆପଣଙ୍କର ନେକ୍ସଟ କୋଶ୍ଚିନ୍, ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ କି ଏ ଜାଗା ଦେଇଛି କି ଆପଣଙ୍କର ହୁଇଚ୍ ଡିଡ୍ ହ୍ୱେନ୍ ଡିଡ୍ ଓଡ଼ିଶା ଫାର୍ଷ୍ଟ ପ୍ଲେ ରଞ୍ଜି ଟ୍ରଫି। ତ ଓଡ଼ିଶା ପ୍ରଥମ ଥର ପାଇଁ କେବେ ଆପଣଙ୍କର ରଞ୍ଜି ଟ୍ରଫି ଖେଳିଥିଲା, ଏଇଟା ଆପଣଙ୍କର ଓଡ଼ିଶା ଜିକର ଗୋଟେ ବଢ଼ିଆ କୋଶ୍ଚିନ୍ ରହିଛି ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ତ ଯେଉଁଟାକି ରହିଛି ଆପଣଙ୍କର 1949 ମସିହାରେ ଖେଳିଥିଲା, ଅପସନ୍ ଏ ହେଇଛି ଏହାର ରାଇଟ୍ ଆନ୍ସର। ତ ଫାର୍ଷ୍ଟ ରଞ୍ଜି ଟ୍ରଫି ଆପଣଙ୍କର କେବେ ଖେଳ ହେଇଥିଲା, ତ ସେଇଟାକୁ ଆପଣମାନେ ମନେ ରଖିବେ। ତ ଫାର୍ଷ୍ଟ ରଞ୍ଜି ଟ୍ରଫି ଆପଣ କେବେ ହେଇଥିଲା ନା 1934-35 ମସିହାରେ ଆପଣଙ୍କର ଫାର୍ଷ୍ଟ ରଞ୍ଜି ଟ୍ରଫି ଆପଣଙ୍କର ଖେଳ ଆରମ୍ଭ ହେଇଥିଲା। ତ ଯେଉଁ ରଞ୍ଜି ଟ୍ରଫିରେ ସବୁଠୁ ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର ୱିନ୍ କିଏ କରିଛି, କିଏ ଆପଣଙ୍କର ମୁମ୍ବାଇ କିଏ ୱିନ୍ କରିଛି, ମୁମ୍ବାଇ ଆପଣଙ୍କ ସବୁଠୁ ମ୍ୟାକ୍ସିମମ୍ ଟାଇମ୍ ଟାଇଟଲ୍ସ ଆପଣଙ୍କର ୱିନ୍ କରିଛି। ଦେଖନ୍ତୁ ହୁଇଚ୍ ଅଫ୍ ଦ ଫଲୋଇଂ ଫଣ୍ଡାମେଣ୍ଟାଲ୍ ରାଇଟ୍ ଏନ୍ସ୍ୟୋର୍ ଦ ଆବୋଲିସନ୍ ଅଫ୍ ଅନ୍ଟଚେବିଲିଟି। ତ ନିମିତ୍ତ ମଧ୍ୟରୁ ଆପଣଙ୍କ ଯେଉଁ ଆବୋଲିସନ୍ ଅଫ୍ ଅନ୍ଟଚେବିଲିଟି ଆପଣଙ୍କୁ ଏ ଜାଗା ଦେଇଛି, ଯେଉଁଟାକି ଆପଣ ଛୁଆଁ ରିଲେଟେଡ୍ ରହିଲା କି ସେଇଟା ଆପଣଙ୍କର କେଉଁ ସମ୍ବିଧାନ ଅନୁସାରେ ଆପଣଙ୍କର ଆବୋଲିସନ୍ ଅଫ୍ ଅନ୍ଟଚେବିଲିଟି ରହିଛି। ତ ସମ୍ବିଧାନରେ ଆପଣଙ୍କର କେତେ ଆର୍ଟିକଲରେ ଆବୋଲିସନ୍ ଅଫ୍ ଅନ୍ଟଚେବିଲିଟି ରିଲେଟେଡ୍ ମେନ୍ସନ୍ ରହିଛି ନା ଆପଣଙ୍କର ଆର୍ଟିକଲ 17 ମେନ୍ସନ୍ ରହିଛି, ତାପରେ ସେଇଠୁ ଆର୍ଟିକଲ 18 କ'ଣ ମେନ୍ସନ୍ ରହିଛି ନା ଆବୋଲିସନ୍ ଅଫ୍ ଟାଇଟଲ୍ସ ବିଷୟରେ ମେନ୍ସନ୍ ରହିଛି। ତ ଯଦି ଆପଣଙ୍କର ଆର୍ଟିକଲ 17 ବିଷୟରେ ଆସିଗଲା, ତ ଆର୍ଟିକଲ 17 ଆପଣଙ୍କ କାହା ଉପରେ ଡିସ୍କସନ୍ କରିଥାଏ, ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ଡିସ୍କସନ୍ କରିଥାଏ, ଦ୍ୟାଟ୍ ଇଜ୍ ସମାନତା ଅଧିକାର, ଅପସନ୍ ଏ ହେଇଛି ଏହାର ରାଇଟ୍ ଆନ୍ସର। ତାପରେ ଦେଖିକି ଆପଣଙ୍କର ନେକ୍ସଟ କୋଶ୍ଚିନ୍, ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, କାଳିଦାସ ବେଟର ନୋନ୍ ଆଜ୍ ଇଣ୍ଡିଆନ୍ ଶେକ୍ସପିୟର ଫର୍ ହିଜ୍ ମେଘଦୂତ, ଏ ତାଙ୍କର ସବୁ ଲେଖା ଦେଇଛି ହେଲା। କାଳିଦାସକୁ ଆମେ କ'ଣ କହୁଛେ ନା ଇଣ୍ଡିଆନ୍ ଶେକ୍ସପିୟର ହିସାବରେ କହୁଛେ, ତାଙ୍କ ଲେଖା ଏ ଜାଗାରେ ଦେଇଛି, ଯେମିତିକି ରହିଲା କି ଆପଣଙ୍କର ମେଘଦୂତ ରହିଲା, କୁମ୍ଭାର ସମ୍ଭବ ରହିଲା, ରଘୁବଂଶ ରହିଲା, ଅଭିଜ୍ଞାନ ଶକୁନ୍ତଳା ରହିଲା। ତ ସେ କେଉଁ ପିରିୟଡ଼ରେ ବସବାସ କରୁଥିଲେ ବା ମାନେ ଜୀବିତ ଥିଲେ, ଯେଉଁଟାକି ରହୁଛି ଆପଣଙ୍କର 4th century, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଏ ଜାଗାରେ କୋଶ୍ଚିନ୍ ଆସିପାରେ, କ'ଣ କୋଶ୍ଚିନ୍ ଆସିପାରେ, ତ ସେ କାହା ଡାଇନେଷ୍ଟିରେ କାମ କରୁଥିଲେ, କେଉଁ ଡାଇନେଷ୍ଟି ଅଣ୍ଡରରେ ସେ କାମ କରୁଥିଲେ ବା କେଉଁ ଡାଇନେଷ୍ଟି ସମୟରେ ସେ ଫେମସ୍ ହେଇଥିଲେ, ଗୁପ୍ତ ଡାଇନେଷ୍ଟିରେ କାହା ରାଜ ଦରବାରରେ କାମ କରୁଥିଲେ, ଗୁପ୍ତ ଡାଇନେଷ୍ଟି ମାନେ ଖାଲି ଗୁପ୍ତ ବଂଶ, ସବୁ ଗୁପ୍ତ ରାଜାଙ୍କ ବିଷୟ ଅଣ୍ଡରରେ ସେ କାମ କରୁନଥିଲେ, ତ ଗୋଟେ ପ୍ରପର କିଏ ରାଜା ଥିବେ ନା। ତ ସେ ରାଜା ହେଉଛନ୍ତି କିଏ ଆପଣଙ୍କର, ବିକ୍ରମାଦିତ୍ୟ, ଯେଉଁଟାକି ରହୁଛି ଆପଣଙ୍କର ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ଏଇଟା ହେଉଛି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଫର୍ ୟୋର୍ ଏକ୍ସାମ୍। ତ ଇଏ ଥିଲା ଆପଣଙ୍କର ଓଭରାଲି 25 କୋଶ୍ଚିନ୍। ଆଇ ହୋପ୍ ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ।
जदि भिड पसंद आसी भिडियो गोटे लाइक करूँ सामने सेयार करूँ फर्स्ट टाइम पर चैनल को विजिट करदे चैनल को सब्सक्राइब करूँ और यार पीडीएफ मुझे टेलीग्राम चैनल में सेयार कर रखी तो काइंडली टेलीग्राम चैनल भी जॉइन करूँ डिस्क्रिप्शन यार लिंक मुझे प्रोवाइड करदे धन्यवाद।